ନମସ୍କାର ବନ୍ଧୁଗଣ। ଆଜିକାଲି ଯୁବପିଢ଼ିର ଗୋଟେ ମୁଖ୍ୟ ସମସ୍ୟା ରହିଛି ମୁହଁର ବ୍ରଣ ହେବା। ଖରାପ ଖାଦ୍ୟପେୟ କିମ୍ବା ପ୍ରଦୂଷଣ ଯୋଗୁଁ ବ୍ରଣ ବା ପିମ୍ପଲ୍ସ ଏକ ବଡ଼ ସମସ୍ୟା ପାଲଟିଛି। ଆପଣ ହୁଏତ ବହୁତ ଦାମୀ କ୍ରିମ୍ ଲଗାଇଥିବେ, କିନ୍ତୁ ଆଜି ମୁଁ ଆପଣଙ୍କୁ ଆମ ବିଲ ବାଡ଼ିରେ ମିଳୁଥିବା ଗୋଟେ ପ୍ରାକୃତିକ ଲତା ବିଷୟରେ କହିବି, ଯାହା ବ୍ରଣକୁ ମୂଳରୁ ଶେଷ କରିବାରେ ବହୁତ ସାହାଯ୍ୟ କରିବେ। ଏହାକୁ ଆମେ ଓଡ଼ିଶାରେ ଏହି ଲତାକୁ ଗୋରଖମୁଣ୍ଡି ବୋଲି କହିଥାଉ। ପ୍ରଥମେ ଚାଲନ୍ତୁ ଏହି ଲତାକୁ ଜାଣିବା। ଗଛର ପତ୍ର ଏବଂ ଫୁଲକୁ ଭଲ ଭାବେ ଦେଖନ୍ତୁ। ପତ୍ରର ଖସଖସିଆପଣ ଏବଂ ଫୁଲର ଗୋଲାକାର ବାଇଗଣୀ ରଙ୍ଗକୁ ହାତରେ ଛୁଇଁ ଦେଖନ୍ତୁ। ଏହି ଗଛକୁ ଦେଖନ୍ତୁ। ଏହା ପ୍ରାୟତଃ ଧାନ କଟା ସରିବା ପରେ ବିଲରେ କିମ୍ବା ଓଦାଳିଆ ଜାଗାରେ ଦେଖିବାକୁ ମିଳିବ। ଏହାର ଫୁଲଗୁଡ଼ିକ ଛୋଟ ବାଇଗଣୀ କଦମ୍ବ ପରି ଦେଖାଯାଏ। ଏହାର ପତ୍ର ଏବଂ ଫୁଲରେ ଏମିତି କିଛି ଔଷଧୀୟ ଗୁଣ ଅଛି, ଯାହା ଚର୍ମରେ ଥିବା ବିଷାକ୍ତ ପଦାର୍ଥକୁ ବାହାର କରିଦିଏ। ଗୋରଖମୁଣ୍ଡି ଲତାରେ ପ୍ରଚୁର ପରିମାଣରେ ଆଣ୍ଟି ବ୍ୟାକ୍ଟେରିଆଲ ଏବଂ ଆଣ୍ଟି ଇନଫ୍ଲାମେଟରୀ ଗୁଣ ରହିଛି। ଏହାର ମାନେ ହେଉଛି, ଏହା ବ୍ରଣ ସୃଷ୍ଟି କରୁଥିବା ବ୍ୟାକ୍ଟେରିଆକୁ ମାରିଦିଏ ଏବଂ ବ୍ରଣ ଯୋଗୁଁ ହେଉଥିବା ଫୁଲ ବା ନାଲି ପଡ଼ିବାକୁ କମାଇଦିଏ। ଏହା କେବଳ ବ୍ରଣ ନୁହେଁ, ବ୍ରଣ ପରେ ରହୁଥିବା କଳା ଦାଗକୁ ମୂଳରୁ ଭଲ କରେ। ଏବେ ଆସନ୍ତୁ ଜାଣିବା ଏହାକୁ ବ୍ୟବହାର କେମିତି କରିବେ। ତା ପୂର୍ବରୁ ଗୋଟେ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ। ଏହାକୁ ପ୍ରସ୍ତୁତ କରିବା ଅତି ସହଜ। ପ୍ରଥମେ କିଛି ସତେଜ ଗୋରଖମୁଣ୍ଡି ପତ୍ର ସଂଗ୍ରହ କରନ୍ତୁ ଏବଂ ତାକୁ ସଫା ପାଣିରେ ଧୋଇ ଦିଅନ୍ତୁ। ଏବେ ଏହାକୁ ଗୋଟେ ସଫା ପଥର ଉପରେ ଚିକ୍କଣ କରି ବାଟନ୍ତୁ। ଯଦି ଆପଣଙ୍କର ବହୁତ ବଡ଼ ବ୍ରଣ ହେଇଛି, ତେବେ ଏହି ପେଷ୍ଟରେ ଅଳ୍ପ ଶୁଦ୍ଧ ହଳଦୀ ଗୁଣ୍ଡ ମିଶାନ୍ତୁ। ହଳଦୀ ଏବଂ ଗୋରଖମୁଣ୍ଡିର ଏହି ମିଶ୍ରଣ ବ୍ରଣ ପାଇଁ ଗୋଟେ ଅମୋଘ ଅସ୍ତ୍ର। ଏବେ ମୁହଁକୁ ଭଲ ଭାବେ ଧୋଇ ସଫା କରିଦିଅନ୍ତୁ। ଏହି ପ୍ରସ୍ତୁତ ପେଷ୍ଟକୁ ଯେଉଁଠି ବ୍ରଣ ଅଛି ସେଠାରେ ଏବଂ ବ୍ରଣ ଦାଗ ଉପରେ ଭଲ ଭାବେ ଲଗାନ୍ତୁ। ଏହାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଯେତେବେଳେ ଏହା ଟିକେ ଶୁଖିଯିବ, ସାଧାରଣ ଥଣ୍ଡା ପାଣିରେ ମୁହଁକୁ ଧୋଇ ଦିଅନ୍ତୁ। ସପ୍ତାହରେ ତିନିଥର ଏହାକୁ କରନ୍ତୁ। ଆପଣ ନିଜେ ଫରକ ଦେଖିପାରିବେ। କମେଣ୍ଟରେ ନିହାତି ନିଜର ମତାମତ ଦିଅନ୍ତୁ। ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।